ସମୁଦ୍ର କୂଳକୁ ଆସିଛି ଆଉ ସି ଫୁଡ୍ ଖାଇବେନି ଏଇଟା ହେଇପାରେ ନାହିଁ। ହ୍ୟାଲୋ ଗାଇସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ମିନି ବ୍ଲଗ୍ ଓଡ଼ିଆ ବିଦେଶୀ ଭାଇବ୍ସ। ସୋ ଆଜି ସକାଳୁ ସକାଳୁ ଉଠିକି ରେଡ଼ି ହେଇଗଲି। ଆଇ ଥିଙ୍କ୍ ଏଇଟା ମୋର ଦୀଘାର ଲାଷ୍ଟ ଡେ ଥିଲା ଆଉ ୟା ପରେ ଆମେ ଘରକୁ ପଳେଇ ଯିବୁ। ସୋ ସେଥିପାଇଁ ମୁଁ ଭାବିଲି ଯେ ଦୀଘାରେ ଆସିଛି ଆଉ ମୁଁ କେତେବେଳେ ସି ଫୁଡ୍ ଖାଇବିନି ଏଇଟା ତ ହେଇପାରେ ନାହିଁ। ସୋ ସେଥିପାଇଁ ସକାଳୁ ଉଠିକି ଗୋଟେ ଫ୍ରେଶ୍ ସାୱାର ନେଇକି ମୁଁ ରେଡ଼ି ହେଉଥିଲି ମୋର ସି ଫୁଡ୍ ଖାଇବା ପାଇଁ। ଏତେ କିଛି ସଜ ହେଇକି ଯିବାର ବି ନଥିଲା, ବଟ୍ ଆଇ ଲଭ୍ ଟୁ ଡୁ ମେକଅପ୍। ସୋ ତ ମୋତେ ଗେଟ୍ ରେଡ଼ି ୱିଥ୍ ମିର ଗୋଟେ ଭିଡ଼ିଓ ସୁଟ୍ କରିବାର ଥିଲା, ତ ସେଥିପାଇଁ ମୁଁ ଏତେ ରେଡ଼ି ହେଉଥିଲି। ଆଉ ତାପରେ ମୋତେ ରିଏଲାଇଜ୍ ହେଲା ଯେ ଏତେ ରେଡ଼ି ହେଇକି କ'ଣ କରିବି, ଆଉ ଏମିତି ବି ଏତେ ବ୍ଲାକ୍ ଭଲ ଲାଗୁନି ପିନ୍ଧିବା ପାଇଁ। ସୋ ଦେନ୍ ଆଇ ଥଟ୍ କି ମୁଁ ଏଟାକୁ ଚେଞ୍ଜ ହିଁ କରିଦିଏ। ଦେନ୍ ମୁଁ ଚେଞ୍ଜ କରିକି ଏଇଟା ପିନ୍ଧିକି ଗଲି। ସୋ ଫର୍ଷ୍ଟଲି ଆମେ ଡିସାଇଡ୍ କରିଥିଲୁ ଯେ ଆମେ ଦୀଘା ଯିମୁ। ତାପରେ ମୋର ମନେ ହେଲା ଯେ ନା ଉଦୟପୁର ତ ବହୁତ ଦିନ ଧରିକି ଯିବା ହେଇନି, ତ ସେଥିପାଇଁ ଆମେ ଉଦୟପୁର ଯାଉଥିଲୁ। ଆଉ ରାସ୍ତାରେ ଆମେ ଦେଖିଲୁ ଯେ ଏଠି ଗୋଟେ ବଡ଼ ମେଜର ଆକ୍ସିଡେଣ୍ଟ ହେଇଛି। ସୋ ଡେଫିନେଟଲି ଯଦି କିଏ ଡ୍ରିଙ୍କ୍ କରିକି ପାଗଳଙ୍କ ଭଳିଆ ଗାଡ଼ି ଚଳାଏ ତ ତାର ଆକ୍ସିଡେଣ୍ଟ ହବ ହିଁ। ସୋ ଏଠି ଆସିକି ମୋତେ ଗୋଟେ ଜିନିଷ ଜଣା ପଡ଼ିଲା, ମୁଁ ଆଜି ପର୍ଯ୍ୟନ୍ତ ଜାଣି ହିଁ ନଥିଲି ଯେ ଉଦୟପୁର ହେଉଛି ୱେଷ୍ଟ ବେଙ୍ଗଲ ଓଡ଼ିଶା ବର୍ଡରରେ ଆସେ। ମୁଁ ଏତେଟା ଗଧି ଯେ ମୁଁ ଆଜି ପର୍ଯ୍ୟନ୍ତ ଏଇଟା ଜାଣି ହିଁ ନଥିଲି। ମାନେ ସିରିୟସଲି ଖ୍ୟାର ଏଇସବୁ ଛାଡ଼, ଯେଉଁ କାମଟା ପାଇଁ ଆସିଛି ସେଟା ଆଗେ କରିନିଏ। ଫର୍ଷ୍ଟଲି ମୁଁ ଏଠି ଚୁଜ୍ କଲି ଡାଇମଣ୍ଡ କ୍ରାବ୍ସ, ଯେଉଁଟାକି ହେଉଛି ମୋ ଫେଭରେଟ୍। ଆଉ ଏଠିକା ଲୋକମାନେ ଏତେ ଫାଷ୍ଟ ଏଇ ଜିନିଷଟାକୁ ବନେଇ ଦିଅନ୍ତି ଏତେ ଇଜିଲି 2 ମିନିଟ୍ ଭିତରେ। ଆଇ ଡୋଣ୍ଟ ନୋ କେମିତି ଏମାନେ ବନାନ୍ତି, ବଟ୍ ଖାଇବାକୁ ବି ଟେଷ୍ଟି ଲାଗେ। ଆଉ ପେଟର ତ ପ୍ରୋବ୍ଲେମ୍ ଡେଫିନେଟଲି ହୁଏ, କିନ୍ତୁ ଏଇ ଜିନିଷଟା ତମେ ଯଦି ଘରେ ବନାଅ ହେଲ୍ଦି ତ ହୁଏ, କିନ୍ତୁ আই ডোন্ট থিঙ্ক কি এইভଳିଆ টেস্ট আসে। এই কেমন খেতে পরে সেই স্বর্গীয় সুখ অনুভূতি করছে। আবার এটি ମୁଁ ମୋର କ୍ରାବ୍ସ ଏନ୍ଜୟ କରୁଛି। ଏନ୍ଜୟ କରୁ କରୁ ଆପଣମାନଙ୍କୁ ଏଇଟା କହିବି ଯେ ଭିଡ଼ିଓ ଯଦି ଭଲ ଲାଗିଥାଏ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିବେ ଆଣ୍ଡ କମେଣ୍ଟ ବି କରିବେ। ଓକେ ଗାଇସ୍, ମିଳିବା ନେକ୍ସଟ ବ୍ଲଗ୍ରେ। ବାଏ ବାଏ।